ସକାଳୁ ସକାଳୁ ମୁଇଁ ଆମର୍ ଗାଁ ଫିଲ୍ଡକେ ବୁଲି ଆସିଥିଲି। ଦେଖୁନ୍ ଥରେ ଫିଲ୍ଡର ଅବସ୍ଥା କାଣା ଅଛି। ଯେନ୍ ଆଡ଼େ ଦେଖିବେ ଜରି ପଡ଼ିଛେ, ଖାଲି ଜରି ମଦ ବୋତଲ କି ଆଜ୍ଞା ଇନେ ଦେଖୁନ୍ ଯେନ୍ ମଦ ବୋତଲ ଆଗ ଫଟେଇକି ପକେଇଥିଲେ, ଯେନ୍ଟାକି ଗୋଟେ ପିସ୍ ପଡ଼ିଛେ ତାହେଲେ ମୁଁ ନାଇଁ ଦେଖିପାରିଲି। ତ ଏନ୍ତା ସବୁ କେରକେଚା ହେଇକିରି ପଡ଼ିଛେ ଏଇ ମଦୁଆମାନଙ୍କର୍ ଲାଗି। ଯେନ୍ ଆଡ଼େ ଦେଖିବେ ପାଉଚ୍, ଖଲି ଦନା, ଖାଲି ମଦ ବୋତଲ ଆଜ୍ଞା ଯେନ୍ ଆଡ଼େ ଦେଖିବେ। ତ ଆମର୍ ଗାଁ ଫିଲ୍ଡରେ ଆଉ ଖାଲି ପାଦରେ ଛୁଆପତା ଖେଲେଇ ଆନ୍ବା ତ ନିଜେ ରନିଂ କର୍ବାର୍ ଲାଗି ବି ଡର୍ ଲାଗୁଛେ। କାଁ ହେଲେ ଦେଖୁନ୍ କେନ୍ତା କାଚ ଫଟା ହେଇଛେ। ଯେନ୍ ଆଡ଼େ ଦେଖବେ ଖାଲି ଇନେ ବୋଲି ନାଇଁ, ସେ ଯେନ୍ ଆଡ଼େ ଦେଖବେ ଆଜ୍ଞା ଖାଲି ପରିବେଶ ଆମେ ପୁଡ଼େଇ ଦଉଚୁଁ ଫିର୍ ବି ପ୍ଲାଷ୍ଟିକ୍ ଜିନିଷ ଯେନ୍ଟା ହେଇପାରୁଛେ। କିନ୍ତୁ ଆଜ୍ଞା ଦେଖୁନ୍ ବିୟର୍ ବୋତଲ୍ ଖାଲି ଆଜ୍ଞା ଫଟେଇ ଦଉଚନ୍। ସବୁଆଡ଼େ ବୋତଲ୍ ହିଁ ବୋତଲ୍ ଖାଲି ପଡ଼ିଛେ। ସବୁ ବୁଟାରେ ଆଜ୍ଞା ବୋତଲ୍ ପଡ଼ିଛେ। ଇଥିର୍ଲାଗି କାଣା ଗୋଟେ ଉପାୟ, ଇଥିର୍ଲାଗି ଦାୟୀ କିଏ ଆଜ୍ଞା? ଓଡ଼ିଶା ସରକାର ହିଁ ଦାୟୀ ଆଜ୍ଞା, ଯେନ୍ଟାକି ନାହେଲା ଜିନିଷ ସବୁ ପ୍ରମୋଟ୍ କରୁଛେ। ତ ଏଇ ସବୁ ଜିନିଷକେ ଟିକେ କଣ୍ଟ୍ରୋଲ୍ କର୍ବାକେ ପଡ଼୍ବା, ଯେନ୍ଟାକି ସବୁଆଡ଼େ ପଲ୍ୟୁସନ୍ ଆଜ୍ଞା। କାଁ କରିପାର୍ମା ଏତାକେ ଦେଖୁନ୍ ପ୍ଲାଷ୍ଟିକ୍ ବୋତଲ୍ ହୁଏ ତ କବାଡ଼ି ବାଲେ ନେଇ ଯାଉଛନ୍, କିନ୍ତୁ ଇ ଭଲିଆ ଯେନ୍ଟାକି ଗୁଟେ ବୋତଲ୍ ଅଛେ, ସବୁଆଡ଼େ ବୋତଲ୍ ଆଜ୍ଞା ପଡ଼ିଛେ। କେତେ ବେଟ୍ବେ ଆଜ୍ଞା ଦିନ ରାତି ସବୁ ବେଲେ ଯେତେବେଲେ ଖାଲି ପଡ଼୍ଲା ମଦୁଆମାନେ ଆସିକି ପିଇ ଦେଇକିରି ପକେଇ ଦଉଚନ୍, ଜଏନ୍ ତଏନ୍ ପକେଇ ଦଉଚନ୍। ଯେନ୍ଟାକି ଆମେ ଫିଲ୍ଡକେ ସଫା ସୁତରା ରଖ୍ବାକେ ବି ଚେଷ୍ଟା କରୁଚୁଁ, କିନ୍ତୁ କାଁ କରିପାର୍ବେ ଡେଲିକେ ଡେଲି ସେ ଜିନିଷ ହେଇଯାଉଛେ। କେହି ମାନ୍ବାର୍ ନାଇଁ, କାହାକେ ଦେଖ୍ଲେ ତ କହେବେ କେତେବେଲେ କିଏ ଆସୁଛେ ଏନେ ଯୁଗେକେ ବସି ନାଇ ପାରନ୍। ସେଥିର୍ଲାଗି ଟିକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖ୍କେ ଇ ଜିନିଷଟାକେ ପଠାବାକେ ପଡ଼୍ବା। ଆପଣମାନେ ସେୟାର କର୍ବେ ଯେ ଯାହା ଦେଖୁଛନ୍ ସବୁ ଭିଡ଼ିଓକେ। ଜୋହାର୍, ମୋର୍ ନାଁ ହେମନ୍ତ ବେହେରା। ମୁଇଁ ସୋନପୁର ଜିଲ୍ଲା ବିରମାରାପୁର ବ୍ଲକ୍ର ପଣ୍ଡିଆପାଲି ଗାଁରୁ ବିଲଙ୍ଗ୍ କରୁଛେଁ। ଆଜ୍ଞା ଆମର୍ ଗାଁ ଫିଲ୍ଡଟା ବହୁତ୍ ଖରାପ୍ ହେଇଗଲାନ ପୁରା, ଯେନ୍ତାକି ଖାଲି ପାଦେ ଆପଣ ଚାଲି ନାଇ ପାରନ୍ ମଦୁଆମାନଙ୍କର୍ ଲାଗି। ଆଉ ଇଥିର୍ଲାଗି ଓଡ଼ିଶା ସରକାର ହିଁ ଦାୟୀ, ବିଜେଡ଼ି ହଉ କି ବିଜେପି ହଉ ଯେ ବି ହଉ। କାଏଁଥିର୍ ଲାଗି ବୋଲେ ସେ ମଦକେ ପ୍ରମୋସନ୍ କରୁଛେ ବେଶୀ। ଦିନୁ ଦିନ୍କେ ବାର୍ମାନେ ବେଶୀ ଖୁଲି ବସ୍ଲାନ, ମଦୁଆ ସଂଖ୍ୟା ବଢ଼ିଗଲାନ। ଆଜ୍ଞା ମଦୁଆମାନେ ଯେନେ ଖାଲି ଜାଗା ଦେଖ୍ଲେ ସେନେ ମଦ ପିଇକିରି କେର୍କେଚା କରିଦଉଚନ୍। ଆମର୍ ଗାଁ ଫିଲ୍ଡରେ ଆଉ ଚାଲ୍ବାର୍ ଅବସ୍ଥା ହିଁ ନାଇଁନ ଆଜ୍ଞା। ରନିଂ କର୍ବାର୍ ଲାଗି କି ଖେଲକୁଦା କର୍ବାର୍ ଲାଗି ବହୁତ୍ ଡର୍ ଲାଗୁଛେ ଖାଲି ପାଦ୍ରେ। ଆଉ ପ୍ରତ୍ୟେକ୍ ଦିନ ସନ୍ଧ୍ୟା ହେଲେ 8-10ଟା ଲୋକ ମଦ ପିଇ ଯାଉଛନ୍। ଆଉ ସେ ମଦ ବୋତଲ୍କେ ଜଏନ୍ ତଏନ୍ ପକେଇକିରି ପଲଉଚନ୍, କେର୍କେଚା କରିଦଉଚନ୍ ଫିଲ୍ଡକେ। ଆମେ ଯେତେ ସଫା ସୁତ୍ରା କଲେ ବି କାଁ କର୍ବା ଆଜ୍ଞା, ସନ୍ଧ୍ୟା ବେଲେ ତ ଆମେ ଜୁଗି ନାଇ ପାରୁଁ କେତେବେଲେ କିଏ ମଦ ପିଇ ଆଏବା। ଫିଲ୍ଡର ଚାରିପଟେ ଆଜ୍ଞା ପୁରା ଖାଲି ମଦ ବୋତଲ୍ ହିଁ ମଦ ବୋତଲ୍ ପଡ଼ିଛେ। ଆଉ ଫଟେଇ ଦଉଚନ୍ ଛୁଆମାନେ ନାଇ ମାନିକିରି ଖେଲକୁଦ କରିକିରି, ଯେନ୍ଟାକି ସେଟା ବେଟି ବି ନାଇ ହେବାର୍କେ ହାତେ ଗଡ଼ିଯିବା ଡର୍ ଲାଗୁଛେ। ଆଉ ଏତେ ମଦ ବୋତଲ୍ ହେଇଗଲାନ ଯେ କବାଡ଼ି ବାଲେ ବି ବେଟି ନାଇ ହେବାର୍କେ ଖାଲି ବିୟର୍ ବୋତଲ୍ ମାନେ ନଉଚନ୍। ଫିର୍ ବି ବିୟର୍ ବୋତଲ୍ ଅଧା ଫଟେଇ ଫୁଟା ଦଉଚନ୍ ଛୁଆମାନେ। ତ ଏଥିର୍ଲାଗି ଦାୟୀ କିଏ? ଓଡ଼ିଶା ସରକାର ହିଁ ଦାୟୀ। କାହିଁକିନା ସେ ମଦକେ ପ୍ରମୋସନ୍ କରୁଛେ। ସବୁ ନାହେଲା ଜିନିଷ ଯେନ୍ଟାକି ଦେହ ପ୍ରତି ହାନିକାରକ, ସେ ଜିନିଷକେ ପଲ୍ୟୁସନ୍ କରୁଛେ ପରିବେଶ୍କେ, ସେ ସବୁ ଜିନିଷକେ ପ୍ରମୋଟ୍ କରୁଛେ। ଇଥିରୁ ଆଜ୍ଞା ପଏସା ତ ମିଲୁଛେ ଗଭର୍ଣ୍ଣମେଣ୍ଟକେ ଟ୍ୟାକ୍ସରୁ ଉପରେ, ଲେକିନ୍ ଲାଭ କାଣା ହଉଛେ? ସବୁ ପରିବେଶ୍ ପ୍ରଦୂଷଣ। ଆମେ ଯେନ୍ଟା ଖାଲି ପାଦରେ ଚାଲି ପାର୍ମା ଫିଲ୍ଡ ଗୋଟେ ପଡ଼ିଆ ବୋଲି ଭାବୁଚୁଁ, ସେ ଜାଗାକେ ମଦୁଆମାନେ ବେକାର୍ କରିଦେଲେନ। ତ ମୁଇଁ ଏତ୍କି କହେବାକେ ଚାହୁଁଚେଁ ଯେ ଇ ଜିନିଷ୍ଟାକେ ଯିଏ ବି ଦେଖ୍ବ ଭିଡ଼ିଓରେ ସବୁ ଇଟା ସେୟାର୍ କର। କାହିଁକିନା ଓଡ଼ିଶା ସରକାର କାନେ ବି ପଢ଼୍ବାର୍ କଥା ଯେ ନାଇଁ ଇ ଜିନିଷରେ ବି ଆମର୍ ବହୁତ୍ କିଛି ତାମାନେ ଖରାପ୍ ଗତିକେ ଯାଉଛେ। ଆଜ୍ଞା ପଲିଥିନ୍ କି ପ୍ଲାଷ୍ଟିକ୍ ହେଲେ ତ କିଛି ବେଟିକିରି ପୁଡ଼େଇ ଦେଇ ପାର୍ମା, କିନ୍ତୁ କାଚ ବୋତଲ୍କେ କାଁ କର୍ମା ଆଜ୍ଞା? କାଚ ବୋତଲ୍କେ ପୁଡ଼େଇ ବି ନାଇ ହୁଏ, ଯେନ୍ଥିର୍ ଲାଗି ସେଟା ସବୁଦିନ ଲାଗି ପଡ଼ି ରହୁଛେ। ଆଉ ଇତାକେ ମୋର୍ ହିସାବ୍ରେ ବେନ୍ କର୍ବାର୍ କଥା, କାଚ ବୋତଲ୍କେ ମଦ ମୁଦି ଯାକ ବେନ୍ କର୍ବାର୍ କଥା। ପାଣି ବୋତଲ୍ ହୁଏ ତ ରିସାଇକେଲ୍ ହେଇପାରୁଛେ, କିନ୍ତୁ ମଦ ବୋତଲ୍ ନାଇଁ ନେବାର୍କେ, ଯେନ୍ଟାକି ଆମର୍ ରୟାଲ୍ ଷ୍ଟାଇଲ୍ ଭଳିଆ ଏନ୍ତା କିଛି ବ୍ରାଣ୍ଡେଡ୍ କମ୍ପାନୀର ଅଛେ, ସେ ସବୁ ନାଇଁ ବେଟ୍ବାର୍କେ କବାଡ଼ି ବାଲେ, ଖାଲି ବିୟର୍ ବୋତଲ୍କେ ନେଉଛନ୍। ତ ଇଥିର୍ଲାଗି କିଛି ଗୁଟେ ଉପାୟ କର୍ବେ ବୋଲି ମୋର୍ ଆଶା। ରଖୁଛେଁ ଆଜ୍ଞା।